तो भाई मैंने वर्तमान असुविधा कोठी आपण मैंने जानिछंती। वर्तमान असुविधा होची समस्तଙ୍କର खाद्ୟରେ। खाद्यटा ଯେତେବେଳେ ଭେଜାଲ ହଉଛି ଶରୀରକୁ ଖରାପ କରୁଛି। ଶରୀର ଖରାପ ହେବା ପରେ ଧୀରେ ଧୀରେ ମଣିଷର ମାଇଣ୍ଡଟାକୁ ନଷ୍ଟ କରୁଛି। ଏବେ ସବୁ ଖାଦ୍ୟ ତ ଭେଜାଲ ଆପଣ ମାନେ ଜାଣିଥିବେ। ତେଲରେ ଭେଜାଲ, ଚାଉଳରେ ଭେଜାଲ, ଡାଲିରେ ଭେଜାଲ, ସୁଜିରେ ଭେଜାଲ, ସବୁଥିରେ ଭେଜାଲ। ତ ସେତେବେଳେ ଆମର ରୋଷେଇ ହଉଥିଲା, କହିଦଉଛି ଆପଣମାନଙ୍କୁ, ମାଟି ହାଣ୍ଡିରେ ରୋଷେଇ ହଉଥିଲା। ମାଟି ହାଣ୍ଡିରେ ଲୋକ ଖାଉଥିଲେ। ବର୍ତ୍ତମାନ ବି ଆମର ପ୍ରାୟ ଓଡ଼ିଶାରେ ପ୍ରାୟ ମନ୍ଦିର ଜାଗାରେ ମାଟି ହାଣ୍ଡିରେ ରୋଷେଇ ହୁଏ। ଏ କଥାଟା ମୁଁ ଆଜି କଣ ପାଇଁ କହୁଛି ନା, ଖାଦ୍ୟ ସକାଶେ ହିଁ ସେ ଖାଦ୍ୟ ପାଇଁ ହିଁ ସବୁ ପ୍ରୋବ୍ଲେମ ହଉଛି ଏବେ। ଇଆଡୁ ସିଆଡୁ ଖାଦ୍ୟ ଖାଇବାରୁ ମଣିଷର ଦେହଟା ଖରାପ ହଉଛି। ଦେହ ଖରାପ ହେବାରୁ ମାଇଣ୍ଡ ଡିଷ୍ଟର୍ବ ହଉଛି। ମାଇଣ୍ଡ ଡିଷ୍ଟର୍ବ ହେବାରୁ ଲାଷ୍ଟକୁ ଦି ଏଣ୍ଡ ହଉଛି ମଣିଷର। ତ ସେଥିପାଇଁ କହୁଛି ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଖାଦ୍ୟ କୋଉଥିରେ ଆପଣ ରୋଷେଇ କରୁଛନ୍ତି, ଷ୍ଟିଲ୍ ବର୍ତ୍ତନ, ସିଲଭରର କି କୋଉଥିରେ ଆପଣ ମାନେ, ସବୁଠୁ ଖାଦ୍ୟ ରାନ୍ଧି ଖାଇବା ମାଟି ହାଣ୍ଡିରେ। ମୋ ନିଜ ଘରେ ବି ସେ ଟାଇପର ରୋଷେଇ ହୁଏ। ତ ସେଥିପାଇଁ ମୁଁ ଘରେ ବି ଏବେ କହିଦେଇଛି। ତ ମାଟି ଜିନିଷର ଧୀରେ ଧୀରେ ବ୍ୟବହାର କରିବାଟା ଭଲ। ମାଟି ହାଣ୍ଡିରେ ରୋଷେଇ କରିକି ଖାଇବା ଦ୍ୱାରା ରୋଗ ହୁଏନି। ରୋଗ ମୁକ୍ତ ରହିବା, ପେଟ ଥଣ୍ଡା ରୁହେ। ପିତ୍ତଳ ବର୍ତ୍ତନରେ ଖାଇଲେ ଭଲ ହୁଏ। ତମ୍ବା ବର୍ତ୍ତନରେ ପିନ୍ଧିବା ଦ୍ୱାରା ସେଇଟା ବି ଭଲ ହୋଇଥାଏ। ଏମିତି ବହୁତ ସାରା ଜିନିଷ ଅଛି ଓଡ଼ିଆ କଥା ବିଷୟରେ। ଆପଣମାନେ ଯଦି ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ହର ହର ମହାଦେବ ଭାଇ ଲୋକ।